ବାଲିଆପାଳରେ ଆଖି ରୋଗ ସବୁଆଡ଼େ ଆତଙ୍କ ସୃଷ୍ଟି କରିଛି। ଶିଶୁଠାରୁ ବୃଦ୍ଧା ବୟସ୍କ ପର୍ଯ୍ୟନ୍ତ ବ୍ୟକ୍ତି ସମସ୍ତଙ୍କୁ ଘାରିଛି ଏହି ଆଖି ରୋଗର ଭୟ। ଜଣେ ପରେ ଜଣେ ସାଧାରଣ ଲୋକ ଏହି ମାରାତ୍ମକ ଆଖି ରୋଗର ଶିକାର ହେଉଛନ୍ତି। ଏହି ଆଖି ରୋଗ ଜଣଙ୍କଠାରୁ ଅନ୍ୟ ଜଣଙ୍କ ନିକଟକୁ ଭୂତାଣୁ ରୂପରେ ବାୟୁରେ ପ୍ରଭାବିତ ହୋଇ ଅନ୍ୟ ଜଣକୁ ସଂକ୍ରମିତ କରୁଛି, ଯାହାକୁ ନେଇ ଅଞ୍ଚଳବାସୀ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି। ଆଖି ଗୋଟେ ଡିଆ ରୋଗ ପ୍ରଥମେ ମୋତେ ଧରୁଥିଲା, ଆଜି 5 ଦିନ ତଳେ କଣ୍ଟିନ୍ୟୁ 4 ଦିନ କି 5 ଦିନ ଧରୁଛି ଆଖି ରହୁଛି, ତେଣୁ ସବୁବେଳେ କରୁଛି। ତେଣୁ ମୋତେ, ମୋ ପରେ ମୋ ବଡ଼ ଭାଇ, ତାପରେ ତାଙ୍କ ଛୁଆ 2 ଜଣ, ମା, ମୋ ଛୁଆ, ଭାଉଜ, ପରିବାର ପ୍ରାୟ 10-12 ଜଣକୁ ଆଖି ରୋଗ କଣ୍ଟିନ୍ୟୁ ଧରି ଚାଲିଛି। ଲାଷ୍ଟ ବଡ଼ ଭାଇ ଧରିଲେଣି, ଏବେ ସମସ୍ତେ ଆଖି ରୋଗରେ ପୀଡ଼ିତ। ଏଇଟା ଗୋଟେ ବଡ଼ ଗୋଟେ ଭୟାନକ ରୋଗ। 3 ଦିନ ହେଲାଣି ମୁଁ ବିଛଣାରୁ ଉଠିନି, କିଛି କାମ କରିପାରୁନି, ଆଉ ଖାଇବା ପିଇବାର ବହୁତ ଅସୁବିଧା ହେଉଛି, ରନ୍ଧାବଢ଼ା କରିପାରୁନି, କିଛି କାମ କରିପାରୁନି, ଶୋଇ ରହିଛି ବିଛଣାର ପୁରା। କେମିତି କେତେ ପୁରା ଲାଲ ପୋଡ଼ି ଯାଉଛି, ପୁରା ଲାଲ ପୋଡ଼ି ଲୁହିଛି, ଚାହିଁ ତ ହଉନି। ପରିବାର କେତେ ଜଣ ପରିବାର 10 ଜଣ। ଏହି ଘଟଣା ବାବଦରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସଚେତନତା ବା ଏହି ଭୂତାଣୁ ଜନିତ ରୋଗର ନିବାରଣ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଅଧିକରୁ ଅଧିକ ଲୋକେ ଏହି ରୋଗ ଦ୍ୱାରା ସଂକ୍ରମିତ ହୋଇ ହନ୍ତସନ୍ତ ହେଉଛନ୍ତି। ମୁଖ୍ୟତଃ ଆମର ଯେତେବେଳେ ସିଜନ୍ ଚେଞ୍ଜ ହୁଏ, ଖରା ଦିନକୁ ଯେତେବେଳେ ବର୍ଷା ଦିନକୁ ହୁଏ, ସେତେବେଳେ ଏଇ ଯେଉଁ ଆଖି ଧରା ବା କଞ୍ଜକ୍ଟିଭାଇଟିସ୍ କୁହନ୍ତି, ଭାଇରାଲ କଞ୍ଜକ୍ଟିଭାଇଟିସ୍ ଯେଉଁଟା, ସେଇଟା ସ୍ପ୍ରେଡ୍ କରେ। ଏଇଟା ମେନଲି ବହୁତ କଣ୍ଟାଜିଅସ୍, ମାନେ ଜଣଙ୍କୁ ଆଉ ଜଣଙ୍କ ପାଖରେ ଏଇଟା ସଂକ୍ରମଣ ହୋଇଯାଏ, ଜଣ ଘରେ ଜଣଙ୍କୁ ହେଇଛି ମାନେ ସେ ତା ପାଖାପାଖି ଯେଉଁମାନେ ରହିଥାନ୍ତି ସେଇଟା ସମସ୍ତଙ୍କୁ ସେଇଟା ବ୍ୟାପେ, ଆଉ ସେଇଟା ସେଲ୍ଫ ଲିମିଟିଂ ମାନେ ଆପେ ଆପେ ସେଇଟା କମିଯାଏ, 4-5 ଦିନ ରୁହେ ତା ଆପେ ଆପେ କମିଯାଏ ଯଦି ଆମେ କିଛି ଟ୍ରିଟମେଣ୍ଟ ନକଲେ। ଯଦି ଟ୍ରିଟମେଣ୍ଟ କଲେ ତା'ର ଭାଇରାଲ ଟ୍ରିଟମେଣ୍ଟ ତ ଅଛି, ଔଷଧ ଖାଇବାକୁ ପଡ଼େ, ଲଗାଇବାକୁ ପଡ଼େ କି ଆଖି ଡ୍ରପ୍ ପକାଇବାକୁ ପଡ଼େ, ଆଉ ମେନଲି ଆଖିର କେୟାର ନେବାକୁ ପଡ଼େ। ମେନଲି ଯେମିତି ଆପଣଙ୍କର ମାନେ ଏଇ ଯେଉଁ ସଫା କପଡ଼ା ରଖିବାକୁ ପଡ଼େ, ହାତ ମାରିବ, ବାରମ୍ବାର ହାତ ମାରିଲେ ସେ ଆହୁରି ଇନଫେକ୍ସନଟା ବଢ଼ିବ, ଭାଇରାଲ ସହିତ ବ୍ୟାକ୍ଟେରିଆଲ ଇନଫେକ୍ସନ ବି ବଢ଼େ। ଏଇଟା ସେଲ୍ଫ ଲିମିଟିଂ ଆପେ ଆପେ 3-4 ଦିନରେ ଏଇଟା କମିଯାଏ। ଡାକ୍ତର ଫାକ୍ତର ଦେଖେଇଲେଣି, ମେଡିସିନ ପକାଉଛନ୍ତି, ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ତତ୍ପର ହୋଇ ଏହି ସଂକ୍ରମଣକୁ ରୋକିବାରେ ପ୍ରଚେଷ୍ଟା କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରୁଥିଲା ବେଳେ ଦେଖିବାକୁ ବାକି ରହିଲା କେବେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର ଚେତା ପଶୁଛି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।